ଅନାଥ ସାଙ୍ଗମାନେ ଅଶ୍ଳୀଳ ଭିଡ଼ିଓ ଫଟୋ ଏସବୁ କିଛି ଅପଲୋଡ଼ କରିବେନି। ସବୁବେଳେ ଚେଷ୍ଟା କରିବେ ଓରିଜିନାଲ୍ କଣ୍ଟେଣ୍ଟ ଛାଡ଼ିବା ଲାଗି, ନିଜ ଭଏସ୍ରେ ଛାଡ଼ିବା ଲାଗି। ତ କୌଣସି ଗୀତ ଭିଡ଼ିଓ ଯଦି କରିଥିବେ ଆପଣମାନେ, ଯଦି ଗୀତ ପକାଇ ଛାଡ଼ି ଦେଉଛନ୍ତି ତ ସିଏ ବି କପିରାଇଟ୍ ପଳେଇ ଆସିବ। ତ ତେଣୁକରି ନିଜେ ନିଜେ ଓରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ବନାନ୍ତୁ। ସବୁବେଳେ ଫେସବୁକ୍ରେ ଓରିଜିନାଲ୍ ଫଟୋ ଭିଡ଼ିଓ ଛାଡ଼ନ୍ତୁ। ତ ଦେଖିବେ ଆପଣଙ୍କ ଆଇଡ଼ି ବି ଗ୍ରୋଥ୍ ହେବ। ତ ଆପଣ ବି ବହୁତ ଆଗକୁ ଯିବେ, ଫେସବୁକ୍ରୁ ପଇସା ପାଇପାରିବେ। ତ ତେଣୁକରି କୌଣସି ଅଶ୍ଳୀଳ ଫଟୋ ଭିଡ଼ିଓ ଏସବୁ କିଛି ଛାଡ଼ନ୍ତୁନି। ଆଉ ହଁ, ଫଲୋଅର୍ସ ବଢ଼ିବା ଲାଗି ସେମିତି କିଛି ଟ୍ରିକ୍ ନାହିଁ କି ସେଟିଙ୍ଗସ୍ ନାହିଁ। ତ ଆପଣମାନେ ତଳେ ଯେଉଁ ଭିଡ଼ିଓରେ ଫଟୋ ରେ କମେଣ୍ଟ ଦେଉଛନ୍ତି, ଯେଉଁ ଭାଇ ଭଉଣୀମାନେ ଆକ୍ଟିଭ୍ ଫଲୋଅର୍ସ ମାନେ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଆଗକୁ ବଢ଼ିବେ। ଆପଣମାନେ ଫଲୋଅର୍ସ ବି ଆପଣଙ୍କ ଗଦା ଆକ୍ଟିଭ୍ ଫଲୋଅର୍ସ ହେବ। ତ ତେଣୁକରି କୌଣସି ଭୁଲଭାଲ କରନ୍ତୁ ନାହିଁ, କଲା ମାନେ ଆପଣଙ୍କ ଆଇଡ଼ି କଟିଯିବ, ସବୁ ପରିଶ୍ରମର ଫଳ ମାଟିରେ ମିଶିଯିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।